ଜୟ ଜଗନ୍ନାଥ ସାଙ୍ଗମାନେ। ନମସ୍କାର ସମସ୍ତଙ୍କୁ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ଆଜିର ଦିନଟି ମୋ ପାଇଁ ଅନ୍ୟ ଦିନ ଭଳି ହିଁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ମୁଁ ପ୍ରତ୍ୟେକ ନାରୀଙ୍କ ଭଳି ମୋର ଦିନ ମଧ୍ୟ ଛୋଟ ଛୋଟ କାମରୁ ହିଁ ଆରମ୍ଭ କରିଥାଏ। ସମସ୍ତେ ଯେମିତି ନିତ୍ୟକର୍ମ କରିଥାନ୍ତି, ମାନେ ଏମିତିକି ଝାଡ଼ୁ କରିବା, ଇଏ ମାନେ ଘରୋଇ କିଛି କାମ କରିବା, ସେହିପରି ଭାବରେ ମୁଁ ବି ମୋ ନୀତିଦିନିଆ କାମ ଆରମ୍ଭ କରିଥିଲି। ଆଉ କରିବା ପରେ ମୋର କାମ ଥିଲା, ମୁଁ କହିଲି ବର୍ତ୍ତମାନ ଟିକେ ଫାଙ୍କା ଅଛି, ତେଣୁକରି ମୁଁ ଯାଏ ବ୍ଲାଉଜ୍ ପିସ୍ ବାହାର କରିକି କଟାକଟି କରିଦିଏ। ତେଣୁକରି ମୁଁ କହିଲି କେଉଁ କାମଟା ଅର୍ଜେଣ୍ଟ ଅଛି, କିନ୍ତୁ ମୁଁ ପ୍ରଥମେ ଗୋଟେ ଲାଲ ରଙ୍ଗର ବ୍ଲାଉଜ୍ ପିସ୍ ବାହାର କଲି। ଭାବିଲି ଏହାକୁ ହିଁ ଆଗ କାଟିଦେବି, କାହିଁକିନା ଏଇଟା କଟନ୍ ଥିଲା, ଆଉ ଏଇଟା ଜଣଙ୍କର ସିଙ୍ଗିଲ୍ ପିସ୍ ଥିଲା, ତାଙ୍କର ଗାଁକୁ ଯିବାର ଜରୁରୀ ଥିଲା। ତେଣୁକରି ସେ ମୋତେ କହିଥିଲେ କପଡ଼ା ଏଇ ଯେଉଁ ତୁମେ ବ୍ଲାଉଜ୍ ସିଲେଇ କରିଦେବ ବୋଲିକି। ମୁଁ କହିଥିଲି ହଉ ଠିକ୍ ଅଛି। କପଡ଼ା କାଟିବା ଦେଖିବାକୁ ହୁଏତ ଆପଣଙ୍କୁ ଛୋଟ କାମ ଲାଗିପାରେ, କି ଆପଣମାନେ ଭାବୁଥିବେ କି ନାଇଁ ସିଏ ଭାଗ ମାପ ସିଏ ତ ଜାଣିଛି କାଟି କୁଟି ଦେଉଛି। ଆକ୍ଚୁଆଲି ଆପଣ ନିଜେ ଥରେ ଭାବନ୍ତୁ କି ଯେଉଁମାନେ ଏହି କାମ କରନ୍ତି ସେମାନେ ଜାଣନ୍ତି ପ୍ରତ୍ୟେକ ଇଞ୍ଚ କପଡ଼ାର ମାନେ ମୂଲ୍ୟ କେତେ। ଗୋଟେ ଛୋଟ ଭୁଲ ମଧ୍ୟ ସମ୍ପୂର୍ଣ୍ଣ ଡିଜାଇନକୁ ବଦଳାଇ ଦେଇପାରେ। କପଡ଼ା କାଟି ସାରିବା ପରେ ମୁଁ ପଳେଇ ଆସିଲି ମୋର ନିତ୍ୟକର୍ମ କରିବା ପାଇଁ। ନିତ୍ୟକର୍ମ ସାରିଦେଲି, ମୋର ଅନ୍ୟ ସବୁ କାମ ସରିଯାଇଥିଲା। ତାପରେ ମୁଁ ବସିଲି ଆଉ 4ଟି ବ୍ଲାଉଜ୍ ପିସ୍ କାଟିବା ପାଇଁ, କାହିଁକିନା ଏହି 4ଟି ବି ବ୍ଲାଉଜ୍ ପିସ୍ ଅର୍ଜେଣ୍ଟ ଥିଲା। ମୋ ପାଖରେ ବହୁତ ଦିନରୁ ଏଇ ବ୍ଲାଉଜ୍ ପିସ୍ ଥିଲା, ତ ମୁଁ ଗୋଟିଏ ପରେ ଗୋଟିଏ ଅସ୍ତ୍ର କପଡ଼ାକୁ ଆଗ କାଟିଦେଲି। ଆଉ ଅସ୍ତ୍ର କପଡ଼ା କାଟିବା ପରେ ମୁଁ ଗୋଟିଏ ଗୋଟିଏ ମାନେ କପଡ଼ା ପରେ ବ୍ଲାଉଜ୍ ପିସ୍ ପକେଇକି ମୁଁ ତାକୁ କାଟିଲି। ଠିକ୍ ଏହି ସମୟରେ, କଟାକଟି ସମୟରେ ମୋର ଜଣେ କଷ୍ଟମରଙ୍କ ଫୋନ୍ ଆସିଲା। ସେ ମୋତେ କହିଲେ ମୋର ବ୍ଲାଉଜ୍ଟା ଆଜି ନିହାତି ଜରୁରୀ, ଆଉ ତମେ ଆଜି କରିଦେଇଥିଲେ ଭଲ ହୁଅନ୍ତା। ତାପରେ ସେତେବେଳେ ମୋର ଆଗରେ ଆଉ କିଛି କାମ ଥିଲା, କିନ୍ତୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିଦେବି। ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ପ୍ରତ୍ୟେକ ନାରୀଙ୍କ ଜୀବନରେ ଏମିତି ଅନେକ ମୁହୂର୍ତ୍ତ ଆସେ ଯେତେବେଳେ ତାଙ୍କର ନିଜର କାମ ମଧ୍ୟ ଥାଏ, ଘରର ଦାୟିତ୍ୱ ମଧ୍ୟ ଥାଏ, ଆଉ ଅନ୍ୟମାନଙ୍କ ଭଳି ଆଶା ମଧ୍ୟ ଥାଏ। କିନ୍ତୁ ତଥାପି ଜଣେ ନାରୀ ଚୁପଚାପ ନିଜ କାମକୁ ଆଗକୁ ବଢ଼ାଇଥାଏ। ସେ କେବେ ମା ହୋଇ ଦାୟିତ୍ୱ ନିଏ, କେବେ ଜଣେ ସ୍ତ୍ରୀ ହୋଇ ପରିବାରକୁ ସମ୍ଭାଳେ, କେବେ ଝିଅ ହୋଇ ନିଜ ମା ବାପାଙ୍କ କଥା ଭାବେ, ଆଉ କେବେ ନିଜ ପାଇଁ ଗୋଟିଏ ଛୋଟିଆ ସ୍ୱପ୍ନ ମଧ୍ୟ ଦେଖିଥାଏ। ଆଜି ମୁଁ ଏହି ବ୍ଲାଉଜ୍ଟା ତିଆରି କରୁଛି। ପ୍ରଥମେ ଲାଇନିଂ ସହିତ କପଡ଼ାକୁ ମାନେ ଜଏଣ୍ଟ କରିବାକୁ ପଡ଼ୁଛି। ଏଇଟା ମୁଁ ଯେମିତି ଲାଇନିଂ ଆଗ କଟାକଟି କରିସାରିଲି, ତାପରେ ମୁଁ କପଡ଼ାକୁ କଟାକଟି କରୁଛି। ଏହାକୁ ସବୁ ଗୋଟେ ଗୋଟେ କରିକି ମୁଁ ସାଇଜ୍ କରିକି ରଖୁଛି। ତାପରେ ମୁଁ ସୂତା ଲଗେଇକି ଗୋଟେ ଗୋଟେ ମାନେ ଲାଇନିଂକୁ କପଡ଼ା ସହିତ ଜଏଣ୍ଟ କରୁଛି। ତାପରେ ଗୋଟିଏ ପରେ ଗୋଟିଏ ପିସ୍ ଧରିକି ପୁଣି ସିଲେଇ କରିବାକୁ ପଡ଼ୁଛି। ଏହି କାମଟା ଆପଣଙ୍କୁ ବହୁତ ସହଜ ଲାଗିଥାଇପାରେ। ଏହି କାମଟା ଜୀବନରେ ମାନେ ଗୋଟିଏ କଥା ଶିଖାଇଥାଏ, ଗୋଟିଏ ବ୍ଲାଉଜ୍ ଗୋଟିଏ ପିସ୍ରେ ତିଆରି ହୋଇନଥାଏ, ଅନେକ ପିସ୍ ଏକାଠି ହେଲେ ଯାଇ ଗୋଟିଏ ସୁନ୍ଦର ବ୍ଲାଉଜ୍ ତିଆରି ହୋଇଥାଏ। ଠିକ୍ ସେହିପରି ଜଣେ ନାରୀଙ୍କ ଜୀବନରେ ମଧ୍ୟ ଗୋଟିଏ ଦିନରେ ସୁନ୍ଦର ହୋଇଯାଏ ନାହିଁ। ଛୋଟ ଛୋଟ ଚେଷ୍ଟା, ଛୋଟ ଛୋଟ ତ୍ୟାଗ, ଛୋଟ ଛୋଟ ସଫଳତା, ଆଉ ଅନେକ କଷ୍ଟ, ଏସବୁ ମିଶି ତାଙ୍କ ଜୀବନକୁ ଗଢ଼ିଥାଏ। ତେଣୁ ଯଦି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ହୋଇନାହିଁ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଜୀବନର କିଛି ପିସ୍ ହୁଏତ ଏବେ ମଧ୍ୟ ଅଲଗା ଅଛି, କିନ୍ତୁ ଦିନେ ଦିନେ ଆପଣ ସେଗୁଡ଼ିକୁ ଯୋଡ଼ୁଛନ୍ତି, ଆପଣ ନିଜକୁ ଗଢ଼ୁଛନ୍ତି, ଆପଣ ନିଜ ଭବିଷ୍ୟତକୁ ସିଲେଇ କରୁଛନ୍ତି। ଆଉ ଦିନେ ଆପଣ ନିଜେ ପଛକୁ ଚାହିଁ କହିବେ, ହଁ ମୁଁ ବହୁତ କଷ୍ଟ କରିଛି, କିନ୍ତୁ ହାର ମାନି ନାହିଁ,
ବ୍ଲାଉଜର ପ୍ରତ୍ୟେକ ପିସ୍ ଠିକ୍ ଜାଗାରେ ଯୋଡ଼ିବା ପରେ ଧୀରେ ଧୀରେ ଏହାର ଆକାର ଆସିବାକୁ ଲାଗେ। ଆମ ଜୀବନ ମଧ୍ୟ ଏହିପରି। ଆଜି ଆପଣଙ୍କ ପାଖରେ ଟଙ୍କା କମ୍ ହୋଇପାରେ, ଆଜି ଆପଣଙ୍କ ସ୍ୱପ୍ନ ପୂରା ହୋଇ ନଥାଇପାରେ, ଆଜି ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ପରିଶ୍ରମକୁ କେହି ଦେଖୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, କେହି ଦେଖୁନାହାନ୍ତି ବୋଲି ଆପଣଙ୍କ ପରିଶ୍ରମର ମୂଲ୍ୟ କମିଯାଏ ନାହିଁ। ଆପଣ ଯେତେବେଳେ ଘରକୁ ସମ୍ଭାଳୁଛନ୍ତି, ଆପଣ ଯେତେବେଳେ ନିଜ କାମ କରନ୍ତି, ଆପଣ ଯେତେବେଳେ ନିଜ ପରିବାର ପାଇଁ ତ୍ୟାଗ କରନ୍ତି, ଆଉ ତଥାପି ନିଜର ସ୍ୱପ୍ନ ପାଇଁ ସମୟ ବାହାର କରନ୍ତି, ସେ ହେଉଛି ଆପଣଙ୍କର ଶକ୍ତି। ଆଜି ଏହି ବ୍ଲାଉଜ ଧୀରେ ଧୀରେ ପୂରା ହୋଇଛି। ହାତ ଲଗାଇବା ପରେ ବ୍ଲାଉଜଟା ଆହୁରି ସୁନ୍ଦର ଲାଗେ। ଆଉ ତାପରେ ଶାଢ଼ୀରେ ପିକୋ, ହେମିଙ୍ଗ ଏସବୁ କରିବା ପରେ ମାନେ ବ୍ଲାଉଜ ଫୁଲି କମ୍ପ୍ଲିଟ୍ ହେଇଯାଉଛି, ଆଉ ଶାଢ଼ୀ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଦେଖନ୍ତୁ, ଯେଉଁ କପଡ଼ାଟା କିଛି ସମୟ ପୂର୍ବରୁ ମାନେ ଗୋଟିଏ ପିସ୍ ଥିଲା, ତାପରେ ମୁଁ ତାକୁ ଅଲଗା ଅଲଗା ପିସ୍ କରିଲି। ଅଲଗା ଅଲଗା ପିସ୍ କରିଲା ପରେ ଯାହାକୁ ମାନେ ମୁଁ ଧୀରେ ଧୀରେ କରିକି ସବୁ ପିସ୍କୁ ଜଏଣ୍ଟ କରିଲି। ଜଏଣ୍ଟ କଲା ପରେ ଗୋଟେ ବ୍ଲାଉଜର ଆକାର ହେଲା। ଆପଣଙ୍କ ଜୀବନରେ ମଧ୍ୟ ଏମିତି ହୋଇଛି? ଏମିତି ହିଁ ହୁଏ ଆମ ଜୀବନ ମଧ୍ୟ। ଆଜି ଯଦି ସବୁ କିଛି ଅସମ୍ପୂର୍ଣ୍ଣ ଲାଗୁଛି, ତେବେ ମଧ୍ୟ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆପଣଙ୍କ କାହାଣୀ ଏବେ ମଧ୍ୟ ଚାଲିଛି। ଆପଣଙ୍କ ହାତରେ ଏବେ ମଧ୍ୟ ସୁଯୋଗ ଅଛି, ଆପଣ ମନରେ ଏବେ ମଧ୍ୟ ସ୍ୱପ୍ନ ଅଛି। ଆଉ ଯେ ପର୍ଯ୍ୟନ୍ତ ସ୍ୱପ୍ନ ଅଛି ସେ ପର୍ଯ୍ୟନ୍ତ ଆପଣ ଜୀବନରେ ନୂଆ ଆରମ୍ଭର ସୁଯୋଗ ଅଛି। ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହିବି, ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ କାମ କରନ୍ତୁ, ଆପଣ ସିଲେଇ କରନ୍ତୁ କି ବ୍ୟବସାୟ କରନ୍ତୁ କି ଆପଣ ଘର ସମ୍ଭାଳନ୍ତୁ କି ନିଜର କ୍ୟାରିୟରକୁ ତିଆରି କରନ୍ତୁ, ଆପଣଙ୍କର ପ୍ରତ୍ୟେକ ପରିଶ୍ରମର ମୂଲ୍ୟ ଅଛି। ଆପଣଙ୍କ ହାତରେ କେବଳ ଛୁଞ୍ଚି ସୂତା ନୁହେଁ, ଆପଣଙ୍କ ହାତରେ ଆପଣଙ୍କ ପରିବାରର ଭବିଷ୍ୟତ ମଧ୍ୟ ଅଛି। ଆପଣଙ୍କ ହାତରେ କେବଳ କପଡ଼ା ନୁହେଁ, ଆପଣଙ୍କ ହାତରେ ଆପଣଙ୍କ ସ୍ୱପ୍ନ ମଧ୍ୟ ଅଛି। ତେଣୁ ଆଜିଠାରୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଧୀରେ ଧୀରେ ଚାଲିପାରନ୍ତି, କିନ୍ତୁ ରହିଯାଆନ୍ତୁ ନାହିଁ। କ'ଣ ଠିକ୍ କହିଲି ନା? ଆପଣଙ୍କ ଗତି ଧୀର ହୋଇପାରେ, କିନ୍ତୁ ଆପଣଙ୍କର ଦିଗ ଠିକ୍ ହେବା ଦରକାର। କାରଣ ଦିନେ ନା ଦିନେ ଯୋଡ଼ି ଯୋଡ଼ି, ଦିନେ ଦିନେ ସିଲେଇ କରି କରି, ଦିନେ ଦିନେ ପରିଶ୍ରମ କରି କରି ଆପଣ ନିଜ ଜୀବନକୁ ମଧ୍ୟ ଗୋଟିଏ ସୁନ୍ଦର ରୂପ ଦେଇପାରିବେ। ତ ଏହି ବ୍ଲାଉଜ ଭଳି ହିଁ ଆମ ଜୀବନ। ସବୁ ଜିନିଷକୁ ଗୋଟିଏ ଗୋଟିଏ ପିସ୍କୁ ସାଉଁଟିଲେ ଯାଇକି ଆମର ଯେମିତି ଗୋଟେ ବ୍ଲାଉଜ ଫୁଲି କମ୍ପ୍ଲିଟ୍ ହୋଇଥାଏ, ସେମିତି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କାମ କରି ସାରିଲେ ଯାଇକି ଗୋଟିଏ ଗୋଟିଏ ମାନେ ମୁହୂର୍ତ୍ତକୁ ସାଉଁଟିଲେ ଯାଇକି ଆମେ କମ୍ପ୍ଲିଟ୍ ହୋଇଥାଉ। ସେହିପରି ଭାବରେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଆପଣମାନେ ମୋତେ ସପୋର୍ଟ କରିଲେ ମୁଁ ମଧ୍ୟ ଆପଣମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆଜି ପାଇଁ ଏତିକି। ବର୍ତ୍ତମାନ ହେଲା ମୋର ଏସବୁ କାମ ଚାଲିଛି। ଆଉ ଭିଡ଼ିଓ ବିଷୟରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କିପରି ଲାଗିଲା। ସେହି ହିସାବରେ ମୁଁ ଆଗକୁ ନୂଆ କିଛି ଭିଡ଼ିଓ ବନେଇ ପାରିବି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ଶେଷରେ ଏତିକି କହିବାକୁ ଚାହୁଁଛି ଯେ ଆପଣ ଖାଲି କେତେବେଳେ ବି ସମୟ ଦିଅନ୍ତୁ ନାହିଁ। କିଛି ନା କିଛି କାମ କରିକି ଆପଣ ନିଜକୁ ବ୍ୟସ୍ତ ରଖନ୍ତୁ। ଆଉ କାମ କରିବା ଦ୍ୱାରା ହିଁ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ତେଣୁକରି ସେଇ ହିସାବରେ ଗୋଟିଏ ଗୋଟିଏ କାମ କରିବା ଦ୍ୱାରା ଆପଣମାନେ ନିଜକୁ ଜାଣିପାରିବେ ଆପଣ କେଉଁ କାମଟା କମ୍ପ୍ଲିଟ୍ କଲେ। ମୁଁ ବର୍ତ୍ତମାନ ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଲି। ସତରେ ମୁଁ ବ୍ଲାଉଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତ ଜିନିଷକୁ ମୁଁ ଧନ୍ୟବାଦ